ଚ୍ୟାଲେଞ୍ଜ ତ ଅଛି ବହୁତ। ବିଗତ ଦିନମାନଙ୍କରେ 3 ବର୍ଷ ଭିତରେ ଯାହା ସରକାରକୁ ଆସିବା ପୂର୍ବରୁ ବିଜୁ ଜନତା ଦଳ ଯେଉଁ ଦେଇଥିଲା ଲୋକମାନଙ୍କୁ ଯେଉଁଟା ମାନିଫେଷ୍ଟୋ, ସେ ମାନିଫେଷ୍ଟୋ ପାଇଁ ଆମେମାନେ କାମ କରୁଛୁ। ବିଗତ ଦିନରେ ଯାହା 3 ବର୍ଷ ପୂରଣ ହୋଇଛି ଆଉ ଯାହା କାମ ବାକି ଅଛି ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ ସେ ବିଷୟରେ କାର୍ଯ୍ୟ ଜାରି ଅଛି। ଯେଉଁ ଯେଉଁ ସବୁ କଥା ଗୁଡ଼ିକ ଆମର ଅଲରେଡ଼ି ପାଇପ୍ଲାଇନ୍ରେ ଅଛି କାର୍ଯ୍ୟକ୍ରମ ହେବା ପାଇଁ, ତେଣୁ ସେ କାର୍ଯ୍ୟକ୍ରମକୁ ସଠିକ୍ ଭାବରେ କିପରି ଭାବରେ କାର୍ଯ୍ୟକ୍ରମ ଦିଆହେବ, ତେଣୁ ସେଇଥିପାଇଁ ଆଜି ପୁଣି ଅଫିସ୍ ଯାଉଛୁ। କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଅଛି। ନିଶ୍ଚିତ ଗଣଶିକ୍ଷା ବିଭାଗକୁ, ପ୍ରାଥମିକ ଶିକ୍ଷା ବିଭାଗକୁ ଏବଂ 1ରୁ 12 ପର୍ଯ୍ୟନ୍ତ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ ହୋଇପାରିବ ସେଥିପାଇଁ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଇଁ ଯାହା କାମ ବାକି ଅଛି ସେ କାମକୁ କରିବା। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସାରା ଭାରତବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁନାମ ରହିଛି ସେ ସୁନାମକୁ ବଜାୟ ରଖିବା। ପ୍ରାକୃତିକ ବିପର୍ଯ୍ୟୟ ବେଳେ କୌଣସି କାଜୁଆଲିଟି ହେବ ନାହିଁ, ଲୋକମାନେ ସୁରକ୍ଷିତ ସ୍ଥାନରେ ରହିବେ, କୌଣସି ଧନଜୀବନ ନଷ୍ଟ ହେବ ନାହିଁ, ସେ ବିଷୟରେ ଆମେ ସବୁବେଳେ ସରକାରଙ୍କ ପାଖରୁ ସୁଯୋଗ ଆମେ ତହସିଲଦାରମାନଙ୍କ ସହିତ ଆଲୋଚନା କରିବୁ। ଆଲୋଚନା କରିକି ତାକୁ କେମିତି ରୋକାଯାଇପାରିବ ସେ ବିଷୟରେ।